ଦୀର୍ଘ 4 ବର୍ଷ ପରେ ଆତ୍ମଘୋଷିତ ବାବା ସାରଥୀ ଦେଖିଲେ ବାହାରର ଆଲୋକ। 2015 ଅଗଷ୍ଟ 8 ତାରିଖରୁ ବାବା ବନ୍ଦ ଥିଲେ ଚୌଦ୍ୱାରର କାଳ କୋଠରୀରେ। ହାଇକୋର୍ଟ ବାବାଙ୍କୁ ଜାମିନ ଦେବା ପରେ 2 ଲକ୍ଷ ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ବିନିମୟରେ ବାବା ଆଜି ଦେଖିଛନ୍ତି ବାହାରର ଆଲୋକ। ହେଲେ କୋର୍ଟଙ୍କ କଡ଼ା ନିର୍ଦ୍ଦେଶ, କୋର୍ଟର ବିନା ଅନୁମତିରେ ବାବା ବାହାରକୁ ଯାଇପାରିବେ ନାହିଁ, ସଭା ସମିତି କରିପାରିବେ ନାହିଁ। ଯାହା କରିବେ କୋର୍ଟଙ୍କ ନିର୍ଦ୍ଦେଶରେ। ଏବେ ଦେଖିବାର କଥା ବାବା କେତେ ଦୂର କୋର୍ଟଙ୍କ ଆଦେଶକୁ ମାନୁଛନ୍ତି ଏବଂ ଏଥିସହିତ କୋର୍ଟଙ୍କର କଡ଼ା ନିର୍ଦ୍ଦେଶ ରହିଛି ବାବା ବାରିମୂଳ ଯିବେ ନାହିଁ। ବାବା ବାରିମୂଳ ନ ଯାଇ କିଭଳି ଜୀବନ କାଟୁଛନ୍ତି ଏବେ ତାହା ଦେଖିବାର ବିଷୟ। ଦୀର୍ଘ 4 ବର୍ଷ ପରେ ଆତ୍ମଘୋଷିତ ବାବା ସାରଥୀ ଦେଖିଲେ ବାହାରର ଆଲୋକ। 2015 ଅଗଷ୍ଟ 8 ତାରିଖରୁ ବାବା ବନ୍ଦ ଥିଲେ ଚୌଦ୍ୱାରର କାଳ କୋଠରୀରେ। ହାଇକୋର୍ଟ ବାବାଙ୍କୁ ଜାମିନ ଦେବା ପରେ 2 ଲକ୍ଷ ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ବିନିମୟରେ ବାବା ଆଜି ଦେଖିଛନ୍ତି ବାହାରର ଆଲୋକ। ହେଲେ କୋର୍ଟଙ୍କ କଡ଼ା ନିର୍ଦ୍ଦେଶ, କୋର୍ଟର ବିନା ଅନୁମତିରେ ବାବା ବାହାରକୁ ଯାଇପାରିବେ ନାହିଁ, ସଭା ସମିତି କରିପାରିବେ ନାହିଁ। ଯାହା କରିବେ କୋର୍ଟଙ୍କ ନିର୍ଦ୍ଦେଶରେ। ଏବେ ଦେଖିବାର କଥା ବାବା କେତେ ଦୂର କୋର୍ଟଙ୍କ ଆଦେଶକୁ ମାନୁଛନ୍ତି ଏବଂ ଏଥିସହିତ କୋର୍ଟଙ୍କର କଡ଼ା ନିର୍ଦ୍ଦେଶ ରହିଛି ବାବା ବାରିମୂଳ ଯିବେ ନାହିଁ। ବାବା ବାରିମୂଳ ନ ଯାଇ କିଭଳି ଜୀବନ କାଟୁଛନ୍ତି ଏବେ ତାହା ଦେଖିବାର ବିଷୟ। ଦୀର୍ଘ 4 ବର୍ଷ ପରେ ଆତ୍ମଘୋଷିତ ବାବା ସାରଥୀ ଦେଖିଲେ ବାହାରର ଆଲୋକ। 2015 ଅଗଷ୍ଟ 8 ତାରିଖରୁ ବାବା ବନ୍ଦ ଥିଲେ ଚୌଦ୍ୱାରର କାଳ କୋଠରୀରେ। ହାଇକୋର୍ଟ ବାବାଙ୍କୁ ଜାମିନ ଦେବା ପରେ 2 ଲକ୍ଷ ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ବିନିମୟରେ ବାବା ଆଜି ଦେଖିଛନ୍ତି ବାହାରର ଆଲୋକ। ହେଲେ କୋର୍ଟଙ୍କ କଡ଼ା ନିର୍ଦ୍ଦେଶ, କୋର୍ଟର ବିନା ଅନୁମତିରେ ବାବା ବାହାରକୁ ଯାଇପାରିବେ ନାହିଁ, ସଭା ସମିତି କରିପାରିବେ ନାହିଁ। ଯାହା କରିବେ କୋର୍ଟଙ୍କ ନିର୍ଦ୍ଦେଶରେ। ଏବେ ଦେଖିବାର କଥା ବାବା କେତେ ଦୂର କୋର୍ଟଙ୍କ ଆଦେଶକୁ ମାନୁଛନ୍ତି ଏବଂ ଏଥିସହିତ କୋର୍ଟଙ୍କର କଡ଼ା ନିର୍ଦ୍ଦେଶ ରହିଛି ବାବା ବାରିମୂଳ ଯିବେ ନାହିଁ।